ମୋ ନାଁ ଉଦୟନ ଜେନା। ଗତକାଲି କ'ଣ ଅସୁବିଧା ହେଲା ଯେ ଆଜି ଆପଣ ଥାନାକୁ ଆସୁ? ଗତକାଲି ସେମାନେ ମୋ ରେକର୍ଡ଼ ଜାଗାଟାକୁ ମୋତେ କହିଲେ ସରେଣ୍ଡର କରିବାକୁ, ମୁଁ ନାହିଁ କଲି। ତାପରେ ଯେଉଁ ଜବରଦସ ଯାଇକି ଭଙ୍ଗାରୁଜା କରିଛନ୍ତି, ତେଣୁ ମୁଁ ଆସିଛି ଥାନାକୁ ଆଉ। କମ୍ପାଉଣ୍ଡ ହେଲ, ତାପରେ ତାର ବାଡ଼ ଦେଇଥିଲି ଖୁଣ୍ଟି କରିକି, ସେଗୁଡ଼ା ସବୁ ଭାଙ୍ଗି ଦେଇଛନ୍ତି। ଆଉ ଗଛ 250 ଗଛ ଲଗାଇଥିଲି, ଶାଗୁଆନ ଆଉ ଗମ୍ଭାରୀ ଶିଶୁ ଏମିତି ବିଭିନ୍ନ ଗଛ ଲଗାଇଥିଲି, ସେଗୁଡ଼ା ସବୁ ହାଣି ପକାଇଛନ୍ତି ହାଣିକିରି ଆଉ। ମୋ ନାଁ ଜୟନ୍ତ କୁମାର ଜେନା, ଆମ ଘର ବେଡ଼ାପାଳ ଅରଖପାଳ ପଞ୍ଚାୟତ। ଆକ୍ଚୁଆଲି ଆମର 85 ବର୍ଷ ଖଣ୍ଡେ ହେବ ଆମ ଜେଜେବାପା ଅମଳରୁ ଆମର ଗୋଟେ ଲ୍ୟାଣ୍ଡ ଅଛି, ଯାହାକି ସେଇଟା ରେକର୍ଡ଼ ଲ୍ୟାଣ୍ଡ, ଏବଂ ତା ଉପରେ ଆମର କୂଅ ଘର ଏବଂ 250 ଭଳିଆ ଶାଗୁଆନ ଶିଶୁ ପିଆଶାଳ ଏସବୁ ଗଛ ଆମେ ସେଠି ଲଗାଇଥିଲୁ। ତେଣୁ ସେ ଲ୍ୟାଣ୍ଡକୁ ଆମ ଗ୍ରାମର କିଛି ଲୋକ କାଲି ବାପାଙ୍କୁ ଡକେଇଥିଲେ, ଡକେଇକିରି ସେ ତାଙ୍କୁ କହିଲେ କି ତୁମେ ଏଇଟାକୁ ଖେଳ ପଡ଼ିଆ କରିବା ପାଇଁ ଆମକୁ ଦିଆଯାଉ। କିନ୍ତୁ ମୋ ବାପା କହିଲେ ଦେଖନ୍ତୁ ଆମର ଏଇଟା ରେକର୍ଡ଼ ଲ୍ୟାଣ୍ଡ ଅଛି, ଏବଂ ମୋ ବାପା ଜଣେ ବୃଦ୍ଧ ମଣିଷ ଯିଏକି ରିଟାୟାର୍ଡ଼ କରିଛନ୍ତି, ତାଙ୍କୁ ଆସି 70 ଇୟର୍ସ ହେଲାଣି। ତେଣୁ ସେ କହିଲେ ଦେଖ ମୁଁ ତ ଏବେ କିଛି କହିପାରିବିନି, ଡିସିସନ୍ ନେଇପାରିବିନି, ତେଣୁ ମୋ ପୁଅ ଆସୁ ଆମେ ଯାହା କଥା ହେବା। କିନ୍ତୁ ସେ ତାଙ୍କୁ ଜବରଦସ୍ତି କାଲି ସେଠି ମଣ୍ଡପରେ ମିଟିଂ ଡକେଇ ଗାଁର ସମସ୍ତ ଲୋକଙ୍କ ସାମ୍ନାରେ ତାଙ୍କୁ ଜବରଦସ୍ତି ଖାତାରେ ଯେଉଁ ଦସ୍ତଖତ କରିବା ପାଇଁ ବାଧ୍ୟ କଲେ, ଏବଂ ଗାଳିଗୁଲଜ ଅସଭ୍ୟ ଭାଷା ଏସବୁ ପ୍ରୟୋଗ କଲେ। ତେଣୁ ସେ ଉଠିକରି ପଳାଇ ଆସିଲେ, ଏବଂ ସେଠୁ ସେମାନେ ସମସ୍ତେ ଉଠି ଗଲେ ଆମ ଜାଗା ଉପରକୁ। ଜାଗା ଉପରେ ଯାଇ ସେ ସବୁ ଭଙ୍ଗାରୁଜା କଲେ, ଆମର ଗଛପତ୍ର ଯାହା ଥିଲା ସବୁ କଟାକୁଟି କରିଛନ୍ତି, ଏବଂ ଆମେ IIC କାମେଖାନଗର ଫୋନ୍ କଲୁ ରାତି ସେତେବେଳକୁ 10:30 ହୋଇଗଲାଣି। ତେଣୁ ସାରେ ଆମକୁ IIC ସାର୍ କହିଲେ ଦେଖନ୍ତୁ ଏବେ ତ ରାତି ହୋଇଯାଇଛି, ତୁମେ ଗୋଟେ କାମ କର, ତୁମେ କିଛି ପ୍ରୁଫ୍ ମାନେ ଫଟୋ ଯଦି ମୋବାଇଲ ରେକର୍ଡ଼ିଂ କରିପାରୁଛ ତାହେଲେ କର, ଏବଂ କାଲି ସକାଳେ ଆସ ଆମେ ବୁଝିବା। ତେଣୁ ମୋ ଘରେ ଆକ୍ଚୁଆଲି ମୋର ସାନ ଭଉଣୀ ଥିଲେ ଏବଂ ବାପା, ଆଉ କେହି ଘରେ ନାହାନ୍ତି, ମୁଁ ଭୁବନେଶ୍ୱରରେ ରହୁଛି। ତେଣୁ ମୋ ସାନ ଭଉଣୀ ଗଲେ ଆଉ ବାପା ଗଲେ, ତେଣୁ ସେହି ସମୟରେ କିଛି ଲୋକ 15-20 ଲୋକ ସେ ରେକର୍ଡ଼ିଂ କରିବା ସମୟରେ 15-20 ଲୋକ ତାଠୁ ଜବରଦସ୍ତି ତାକୁ ଟାଣା ଉଟରା କରି ଏବଂ ତାଠୁ ମୋବାଇଲ ଛଡ଼େଇ ନେଇଗଲେ, ଏବଂ ଏପର୍ଯ୍ୟନ୍ତ ମଧ୍ୟ ତାକୁ ମୋବାଇଲ ଦେଇନାହାନ୍ତି, ଏବଂ ତାଙ୍କୁ ସେଠି ଧମକ ଚମକ କରି ତାଙ୍କୁ ବସେଇଲେ ସେଠି, ଏବଂ ଗାଳିଗୁଲଜ କଲେ, ଏବଂ ବିଭିନ୍ନ ପ୍ରକାର ସ୍ଲାମ୍ ୱାର୍ଡ଼ ମାନେ ଲାଙ୍ଗୁଏଜ୍ ସେମାନେ ୟୁଜ୍ କରିଛନ୍ତି, ଧମକ ଚମକ ଦେଇଛନ୍ତି। ତାପରେ ସେମାନେ ରାତିରେ ଘରକୁ ଫେରିଲେ, ଘରକୁ ଫେରିଲା ପରେ ଆମେ ଆଜି ଆକ୍ଚୁଆଲି ଆସିଛୁ ଥାନାରେ FIR ଦେବା ପାଇଁ। ଆମେ ଚାହୁଁଛୁ କି ଦେଖନ୍ତୁ ଆମର ସେଇଟା ହେଉଛି ରେକର୍ଡ଼ ଲ୍ୟାଣ୍ଡ, ତେଣୁ ରେକର୍ଡ଼ ଲ୍ୟାଣ୍ଡ ଆମେ ରେଭିନ୍ୟୁ ଡିପାର୍ଟମେଣ୍ଟରୁ ଯେମିତି ଆମେ ପଟା ମିଳେ ସେମିତି ଆମକୁ ପଟା ମିଳିଥିଲା, ଏବଂ ଆମେ ତାକୁ ଡିମାର୍କେସନ୍ କରିଥିଲୁ ଅମିନଙ୍କ ପ୍ରେଜେନ୍ସରେ, ତାର କପି ମଧ୍ୟ ଆମ ପାଖରେ ଅଛି, ଏବଂ ତାଙ୍କ ପ୍ରେଜେନ୍ସରେ ମଧ୍ୟ ଆମେ ତାକୁ ପଜେସନ୍ ନେଇଥିଲୁ। ତେଣୁ ଆମେ ଚାହୁଁଛୁ ଯେ ଏଇ ଯେଉଁ ଗୁଣ୍ଡାଗର୍ଦ୍ଦି କରି ସେମାନେ ରାତିରେ ଆମକୁ ଜବରଦସ୍ତି ଆମ ଜାଗାକୁ ଆକ୍ୟୁର କରି ଆମର ସବୁ ଭଙ୍ଗାରୁଜା କରି କ୍ଷୟକ୍ଷତି କରିଛନ୍ତି, ତା ସେଥିପାଇଁ ଆମକୁ ନ୍ୟାୟ ଦରକାର, ଏବଂ ତାଙ୍କୁ ଉପଯୁକ୍ତ ଦଣ୍ଡ ମିଳିବା ଦରକାର।